ରାଜ୍ୟରେ ଚବିଶ ଘଣ୍ଟାରେ 3577 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 571 ନୂଆ କେସ୍। ସେପଟେ ରାଜ୍ୟରେ ମୃତ୍ୟୁର ଲାଗୁନି ବେଗ, ପୁଣି 40 ଜୀବନ ନେଲା ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ 3590 ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ଚବିଶ ଘଣ୍ଟାରେ କଟକ ଓ ବରଗଡ଼ରୁ 5 ଜଣଙ୍କର ଜୀବନ ନେଇଛି କରୋନା। ସମ୍ବଲପୁର, ମୟୂରଭଞ୍ଜ ଓ କୋରାପୁଟରୁ ମଧ୍ୟ 4 ଜଣ ଲେଖାଏଁ ମୃତକ ରହିଛନ୍ତି। ଅନ୍ୟ ଜିଲ୍ଲାଙ୍କ ମଧ୍ୟରେ କଟକରୁ 407, ଯାଜପୁରରୁ 337, ପୁରୀରୁ 237 ଓ ବାଲେଶ୍ୱରରୁ 205 ପଜିଟିଭ ରହିଛନ୍ତି। ଦିବ୍ୟଜ୍ୟୋତି ମହାନ୍ତି ଆମ ରିପୋର୍ଟର ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ଦିବ୍ୟଜ୍ୟୋତି କହିବା ଯେ ବିଗତ ଦିନମାନଙ୍କ ଅପେକ୍ଷା ଯଦିଓ ଆଜି ମୃତ୍ୟୁ ସଂଖ୍ୟା 40 ରହିଛି, କିନ୍ତୁ କୋଉଠି ନା କୋଉଠି ସ୍ଥିତି ସୁଧୁରି ଗଲାଣି ଏକଥା କୁହାଯାଇ ନପାରେ। ସଂକ୍ରମିତ ତ କମୁଛନ୍ତି, ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ମୃତ୍ୟୁ ସଂଖ୍ୟା ବଢିବା ପଛ କାରଣ କୁହାଯାଉଛି, ପୂର୍ବ 15 ଦିନର ଯେହେତୁ ସଂକ୍ରମିତ ଅନେକ ସଂକ୍ରମିତ କ୍ରିଟିକାଲ ଥିଲେ, ସେଥିପାଇଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢୁଛି। ଏବଂ ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ଯେ ଆଉ 15 ଦିନ ପାଖାପାଖି ଏମିତି ମୃତ୍ୟୁ ସଂଖ୍ୟା ରହିବ ଏବଂ ତା ପରବର୍ତ୍ତୀ ସମୟରେ କମିବ, କାରଣ ଆଇସିୟୁ ଏବଂ ଭେଣ୍ଟିଲେଟର ଏବେ ବି 50%ରୁ ଉର୍ଦ୍ଧ୍ୱ ସଂକ୍ରମିତ ରହିଛନ୍ତି। ଧୀରେ ଧୀରେ ସେ ସଂଖ୍ୟା କମିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ଯଦି ରାଜ୍ୟର ସଂକ୍ରମିତ ସଂଖ୍ୟା ଆପଣ ଦେଖିବେ ଆଜିକା ଦିନରେ, ଆଜି 3577 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଟେଷ୍ଟିଂର ସଂଖ୍ୟା ରହିଛି 66,382, ଅର୍ଥାତ 5.38% ଆଜି ସଂକ୍ରମଣ ରହିଛି। ଗତକାଲି ଅପେକ୍ଷା ଆଜି ଟିକେ ବଢିଛି, ଗତକାଲି 3,427 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଆଜି ଏହା ବଢି 3,577 ପହଞ୍ଚିଛି। ସେଭଳି ଗତକାଲି 5.34% ସଂକ୍ରମଣ ହାର ଥିବା ବେଳେ ଆଜି ଏହା 5.38% ବଢିଛି। ଯଦି କେବଳ ଜୁନ୍ ମାସ କଥା କଣ ଦେଖିବେ, ଜୁନ୍ ମାସର 20 ଦିନରେ 112,478 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 836 ମୁଣ୍ଡ ନେଇ ସାରିଲାଣି ମହାମାରୀ, ଅର୍ଥାତ ଗୋଟେ ଭୟଙ୍କର ସ୍ଥିତିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆଗକୁ ବଢୁଛି। ତ ଏହାପରେ କିଭଳି ରୋକ ଲାଗିବ ସେ ନେଇ ବିଶେଷଜ୍ଞମାନଙ୍କ ସହ ମଧ୍ୟ ପରାମର୍ଶ ହେଉଛି। ଏବଂ ତା ସହିତ ସବୁଠୁ ବଡ କଥା ହେଉଛି ଯେଉଁ କ୍ରିଟିକାଲ ପେସେଣ୍ଟ ମାନେ ସବୁ ଅଛନ୍ତି, ତାଙ୍କର କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସେମାନେ କିଭଳି ତୁରନ୍ତ କ୍ରିଟିକାଲ କଣ୍ଡିସନରୁ ଗୋଟେ ନର୍ମାଲ କଣ୍ଡିସନ ଆସିବ, ସେ ଦିଗରେ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ତା ସହିତ ଏହାର ଭିତରେ ସରକାର ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି, କିଭଳି ତୃତୀୟ ଲହରକୁ ମୁକାବିଲା କରାଯିବ, ଯେହେତୁ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି ଏମ୍ସର ନିର୍ଦ୍ଦେଶକ ଡକ୍ଟର ଗୁଲେରିଆ କହିଛନ୍ତି ଆଉ 8 ସପ୍ତାହ ଭିତରେ ଭାରତବର୍ଷକୁ ତୃତୀୟ ଲହର ଆସିବ, ସେଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରି ଶିଶୁମାନଙ୍କ ଉପରେ ଯେହେତୁ ପ୍ରଭାବ ଅଧିକ ରହିବ, ସେଥିପାଇଁ ଶିଶୁମାନଙ୍କ ଟ୍ରିଟମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଶିଶୁ ଭବନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁ ଡକ୍ଟର ମାନେ ରହିଛନ୍ତି ସେମାନେ ଟ୍ରେନିଂ ଦିଆଯାଉଛି ଏବଂ ଅନେକ ଜାଗାରେ ଦେଖିବେ ମେଡିକାଲ ଆଇସିୟୁ ବେଡ୍, ସିସିୟୁ ବେଡ୍ ଏସବୁର ମଧ୍ୟ ପ୍ରାବଧାନ କରାଯାଉଛି। ନିହାତି ଭାବରେ ଯେତେ କହିବା କୋରୋନାର ଭେରିଏଣ୍ଟ ବଦଳୁଛି ତାହା ସେତିକି ଡରାଉଛି ମଧ୍ୟ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସରକାର ସଚେତନ କରୁଛନ୍ତି, ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଅବା ନ ନିଅନ୍ତୁ, ଡବଲ ମାସ୍କ ପିନ୍ଧନ୍ତୁ ଏବଂ ସଚେତନତା ଅବଲମ୍ବନ କରନ୍ତୁ, କୋରୋନାର ଯୋଉ ଗାଇଡଲାଇନ୍ ଅଛି ତାକୁ ଅନୁପାଳନ କରନ୍ତୁ। ନିହାତି ସରକାରଙ୍କ ଗାଇଡଲାଇନ୍ ଅନୁପାଳନ କରନ୍ତୁ। ଦିବ୍ୟ ଆପଣ ଯେମିତି କହୁଥିଲେ ଖୁବ୍ ଶୀଘ୍ର ବିଶେଷଜ୍ଞ ଯାହା ମତ ରଖୁଛନ୍ତି, ଆଇସିଏମ୍ଆର୍ ଯାହା କହୁଛି ଯେ ଖୁବ୍ ଶୀଘ୍ର ତୃତୀୟ ଲହର ମଧ୍ୟ ଆସି ପହଞ୍ଚୁଛି, ତେବେ ୟାରି ମଧ୍ୟରେ ସରକାର ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ ହେଲେଣି? ଦେଖନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 3,000-4,000 ଡକ୍ଟରଙ୍କୁ ଟ୍ରେନିଂ ଦିଆଯାଇକି ତାଙ୍କୁ ରଖାଯାଇଛି, ତାଙ୍କ ଟ୍ରେନିଂ ମଧ୍ୟ ପର୍ଯ୍ୟାୟକ୍ରମେ ଚାଲିଛି। ଯେହେତୁ ଶିଶୁମାନେ ଅଧିକ ପ୍ରଭାବିତ ହେବେ, ସେମାନଙ୍କୁ ସେଇ ଦିଗରେ ଟ୍ରେନିଂ ଦିଆଯାଉଛି, କାରଣ ନର୍ମାଲ ଯୋଉ ଏଜ୍ ଗ୍ରୁପ୍ ର ଲୋକମାନଙ୍କଠୁ ଶିଶୁମାନଙ୍କର ଯୋଉ ଟ୍ରିଟମେଣ୍ଟ ଟିକେ ଅଧିକ କ୍ରିଟିକାଲ ରହିଥାଏ ଏବଂ କିଭଳି ଯେତେବେଳେ ଶିଶୁମାନେ ସଂକ୍ରମିତ ହେବେ ୱାର୍ଡରେ ରହିବେ, କୋରୋନା ୱାର୍ଡରେ, କୋଭିଡ ୱାର୍ଡରେ, ସେଇ ସମୟରେ ତାଙ୍କର ପ୍ୟାରେଣ୍ଟସ ରହିବା ନିହାତି ଆବଶ୍ୟକ। ସେ ଦୃଷ୍ଟିକୋଣରୁ ବିଭିନ୍ନ ମେଡିକାଲରେ ବର୍ତ୍ତମାନ ତାଙ୍କର ଯୋଉ ପ୍ୟାରେଣ୍ଟସ କିଭଳି ରହିପାରିବେ ସେ ଦିଗରେ ମଧ୍ୟ ଚିନ୍ତା କରିଛନ୍ତି ସରକାର, ସେଥିପାଇଁ ପ୍ରାବଧାନ କରାଯାଉଛି। ଏବଂ ତା ସହିତ ସବୁଠୁ ବଡ କଥା ହେଉଛି ଯେ ଏଇ ଯୋଉ ଶିଶୁମାନଙ୍କ ପାଇଁ ବିଶେଷ କରି ଶିଶୁ ଭବନକୁ ଅଧିକ ଫୋକସ କରାଯାଉଛି। ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ ରାଜ୍ୟ ବିଜେପି ମଧ୍ୟ ଅଭିଯୋଗ ଆଣିଥିଲା ଯେ ଶିଶୁ ଭବନରେ ଏଇ ମାସେରୁ ଦୁଇ ମାସ ଭିତରେ ଅନେକ ଶିଶୁ ମୃତ୍ୟୁବରଣ କରିସାରିଲେଣି, ଅର୍ଥାତ୍ ଶିଶୁ ଭବନରେ ଉତ୍ତମ ଚିକିତ୍ସା ସୁବିଧା ନାହିଁ। ତ ସେ ଦୃଷ୍ଟିକୋଣରୁ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି
शिशु भवन को फोकस करेंगे, शिशु भवन किभली अत्याधुनिक चिकित्सा सुविधा जगह दिजिव तो राज्य विभिन्न प्रांत में पश्चिम ओडिशा नहीं उपकूल ओडिशा पर्यंत सबुठ शिशु मान चिकित्सा प्रत्येक मेडिकल भल उपकरण भल व्यवस्था रही पार से दिगे चिंता कराऊ कि सरकार से दिगे केफल हे आउ किसी दिन पर ही कह कारण ये प्रस्तुति जथेष कि नहीं सब बड़ प्रश्नवाची आम गत किद तेज गोटे खबर प्रसारण करूँ राज्य में के भाव में यू स्वास्थ्य भित्तिमि कमी रही अनेक जगह डाक्तर नाक जगार देखिए मेडिकल जो उपकरण ता बारिपदार जो दृश्य आसला ता ही प्रमाणित कला राज्य में स्वास्थ्य भित्तिमि के दुर्बल रही तो ताकि दृष्टि रखी सरकार बर्तमान प्रस्तुति आहरी जोरदार करार आवश्यक अच्छी विशेषज्ञ मैंने कहते विशेषज्ञ प्रस्तुति को जोरदार करा जाओ खूब शीघ्र तृतीय लहर कथा कह जा सरकार के गुरुतर सह ने तो सब कह गोटे पटे स्थिति जहाँ कौन वर्तमान स्वाभाविक आड़ जदिव जातु मृत्यु संख्या ब्रेक लगुनि यार समाधान के सरकार जारी रखा उचित बहुत बहुत धन्यवाद दिव्यज्योति महांती भुवनेश्वर प्रतिनिधि बाबद आम सहित आलोचना करू।